ଦେଖ ପ୍ରଶ୍ନଟି ହେଉଛି ସମବର୍ତ୍ତନ ଠିକ୍ ଅଛି ଦୁଇ ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଦେଖ ସମବର୍ତ୍ତନ ଏହାର ସଠିକ୍ ଉତ୍ତରଟି ହେଉଛି ଯେଉଁ ଅବ୍ୟବହିତ ଅବରମାନରେ ସିଦ୍ଧାନ୍ତରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟକୁ ଉଦ୍ଦେଶ୍ୟ ରୂପେ ବ୍ୟବହାର କରି ହେତୁବାକ୍ୟ ଓ ସିଦ୍ଧାନ୍ତର ଯଥାଯଥ ସମ୍ବନ୍ଧ ନିରୂପଣ କରାଯାଏ ତାହାକୁ ସମବର୍ତ୍ତନ କୁହାଯାଏ ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ ଏବଂ ତାହାର ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ ଠିକ୍ ଅଛି ଆଉଥରେ ଦେଖ ଯେଉଁ ଅବ୍ୟବହିତ ଅବରମାନର ସିଦ୍ଧାନ୍ତରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ଏଇଟା ହେତୁବାକ୍ୟର ଉଦ୍ଦେଶ୍ୟକୁ ଉଦ୍ଦେଶ୍ୟ ବିଧେୟ ଏଭଳିଆ ଥାଏ ହେତୁବାକ୍ୟର ଉଦ୍ଦେଶ୍ୟକୁ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟକୁ ଉଦ୍ଦେଶ୍ୟ ରୂପେ ବ୍ୟବହାର କରି ହେତୁବାକ୍ୟକୁ ସିଦ୍ଧାନ୍ତର ଯଥା ସମ୍ବନ୍ଧ ନିରୂପଣ କରାଯାଏ ତାହାକୁ ସମବର୍ତ୍ତନ କୁହାଯାଏ ସମବର୍ତ୍ତନର ହେତୁ ବାକ୍ୟକୁ କଣ କୁହାଯାଏ ସମବର୍ତ୍ତନୀୟ ଆଉ ତାହାର ସିଦ୍ଧାନ୍ତକୁ କଣ କୁହାଯାଏ ସମବର୍ତ୍ତିତ ଉଦାହରଣ ଦେଖ ଯଥା କୌଣସି ପଶୁ ପକ୍ଷୀ ନୁହେଁ ଏଟା ହଉଛି କଣ ସମବର୍ତ୍ତନୀୟ କୌଣସି ପକ୍ଷୀ ପଶୁ ନୁହେଁ ଏଇଟା ହେଉଛି ସମବର୍ତ୍ତିତ ଠିକ୍ ଅଛି ସମବର୍ତ୍ତିତ ସମବର୍ତ୍ତନ ଏଇଟା ହେଉଛି ସମବର୍ତ୍ତନୀୟ ଏଇଟା ହେଉଛି ସମବର୍ତ୍ତିତ ଦେଖ ଏଇଠି ପଶୁ ଅଛି ଏଇଠି ପଶୁ ଅଛି ହେତୁ ବାକ୍ୟର ପଶୁଟା ଉଦ୍ଦେଶ୍ୟରେ ଅଛି କିନ୍ତୁ ସିଦ୍ଧାନ୍ତରେ ତାହା ବିଧେୟ ଜାଗାରେ ଅଛି ଉଦ୍ଦେଶ୍ୟ ବିଧେୟ ଠିକ୍ ଅଛି ତାପରେ ଏଠି ଦେଖ ସମବର୍ତ୍ତନୀୟ ସମବର୍ତ୍ତନୀୟରେ ପକ୍ଷୀ ପକ୍ଷୀ ବିଧେୟ ଜାଗାରେ ଅଛି କିନ୍ତୁ ସିଦ୍ଧାନ୍ତରେ ତାହା ଉଦ୍ଦେଶ୍ୟ ଜାଗାରେ ଅଛି ଠିକ୍ ଅଛି ହେତୁବାକ୍ୟର ବିଧେୟକୁ ଏଇ ପକ୍ଷୀଟା ହେତୁବାକ୍ୟର ବିଧେୟକୁ ଉଦ୍ଦେଶ୍ୟ ରୂପେ ଉଦ୍ଦେଶ୍ୟ ରୂପେ ବ୍ୟବହାର କରି ଏଇଠି ଉଦ୍ଦେଶ୍ୟ ରୂପେ ବ୍ୟବହାର ହୋଇଛି ତେଣୁ ହେତୁବାକ୍ୟରୁ ସିଦ୍ଧାନ୍ତର ଯଥା ସମ୍ବନ୍ଧ ନିରୂପଣ କରୁଛି ନା କରୁନି କରୁଛି ତେଣୁ ଏହାକୁ କୁହାଯାଏ ସମାବର୍ତ୍ତନ ଠିକ୍ ଅଛି ତେଣୁ ଏହାକୁ କୁହାଯାଏ କ'ଣ ସମବର୍ତ୍ତନ